ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଫାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ। ଗୋଟେ ଜ୍ୱାଇଁ ଯେତେ ବି ଖରାପ ହେଉ, ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ କେବେ ବି ଅସମ୍ମାନ କରନ୍ତିନି। କିନ୍ତୁ ଗୋଟେ ବୋହୂ ଯେତେ ବି ଭଲ କାମ କରୁ, ତାକୁ ଉପଯୁକ୍ତ ସମ୍ମାନ ମିଳେନି। କାହିଁକି? ଭିଡ଼ିଓଟିକୁ ଦେଖିଲେ ସାଙ୍ଗମାନେ? ଏଇ ଭିଡ଼ିଓଟା ଆଜି ମୁଁ ସକାଳେ ବନେଇଥିଲି, ପୋଷ୍ଟ ବି କରିଦେଇଥିଲି। ସେ ଭିଡ଼ିଓ ଦେଖିକି କିଛି ଲୋକ ମୋ ଶାଶୁକୁ କହିଛନ୍ତି ଯେ ତୋ ବୋହୂ ଏମିତି ଭିଡ଼ିଓ କରୁଛି ଆଉ ତୁ ତୋ ବୋହୂକୁ କିଛି ମାନେ କିଛି କଥା କହୁଛୁ ଏପଟ ସେପଟ, ଆଉ ସେଥିପାଇଁ କି ତୋ ବୋହୂ ଏଇଭଳିଆ ଭିଡ଼ିଓ କରୁଛି। ତାପରେ ମୋ ଶାଶୁ ଆସି ମୋତେ ପଚାରିଲେ ଯେ ବୋହୂ, ଆମେ ତ କେବେ ତୋତେ କେବେ କିଛି କହୁନୁ, ତ ତୁ ଏଭଳିଆ ଭିଡ଼ିଓ କିସ ପାଇଁ କରୁଛୁ? ମୁଁ ସେଇ ଲୋକକୁ କହିବାକୁ ଚାହୁଁଛି ଯେ ମୁଁ ଏଟା ଭିଡ଼ିଓ କରୁଛି, ମୁଁ କାହାରି କିଛି ଉଦ୍ଦେଶ୍ୟ ନେଇକି କରୁନି। ମୁଁ ଏଟା ଭିଡ଼ିଓ କରୁଛି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍। ଲୋକ ଯାହା ବି ଯେଉଁଥିରେ ବି ଯିଏ ଯେମିତି ଭିଡ଼ିଓ କରୁଛି, ସେ କ'ଣ ପାଇଁ ଭିଡ଼ିଓ କରୁଛି? ସମସ୍ତେ ଚାହୁଁଛନ୍ତି ଯେ ମୁଁ ୟୁଟ୍ୟୁବ୍ କି ଫେସବୁକ୍ କି ଇନଷ୍ଟାରେ ଭିଡ଼ିଓ କରିବି, ତାପରେ ଭାଇରାଲ୍ ହେବି, ତ କିଛି ଟଙ୍କା ଇନକମ୍ କରିବି। ଲୋକ ସେଇଥିପାଇଁ ତ ଭିଡ଼ିଓ କରୁଛନ୍ତି ନା। ତା ମାନେ ନୁହେଁ ସମସ୍ତଙ୍କ ଫ୍ୟାମିଲିର ଲୋକ ଖରାପ ଥିବେ କି ସେମିତି କିଛି ନାହିଁ। କିନ୍ତୁ ମୁଁ ଯେଉଁ କଥାଟା କହିଛି, ସେଇଟା ଅଧେ ଘର 100% ସତ। ଠିକ୍ ଅଛି। ତାପରେ ମୁଁ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ଭାଇରାଲ୍ ହେବି କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ମୁଁ ଗାଁର ଭାଇରାଲ୍ ହେଇସାରିଛି। ଏମାନଙ୍କ କଥା ଶୁଣିକି ମୁଁ ପୁରା ଭାଇରାଲ୍ ହେଇସାରିଛି। ମୋ ଭିଡ଼ିଓ ଦେଖିକି ଯଦି ତୁମମାନଙ୍କୁ କଷ୍ଟ ହେଉଛି ନା, ତାହେଲେ ଗୋଟେ କାମ କର। ଯେତେବେଳେ ମୋ ଭିଡ଼ିଓ ଆଇବ ତୁମ ମୋବାଇଲ ସାମ୍ନାକୁ, ଏମିତି ଉପରକୁ କରିଦେବ, ଭିଡ଼ିଓ ଚାଲିଯିବ। ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ମୋ ଭିଡ଼ିଓ ଦେଖନି, ଏତେ କଥା କୁହନି। ହେଲା, ମୁଁ କାହାରି ଉଦ୍ଦେଶ୍ୟ ନେଇ କରୁନି। ମୁଁ ଏଟା ଭିଡ଼ିଓ କରୁଛି। ତମେ ଯଦି ନ ବୁଝିପାରୁଛ, ତାହେଲେ ଭିଡ଼ିଓଟା ଟୋଟାଲ୍ ଦେଖ ହିଁ ନାହିଁ। ଜୟ ଜଗନ୍ନାଥ। ରହିଲି।